ମେ 3 ତାରିଖ 2019 ଶୁକ୍ରବାର। ଓଡ଼ିଶାରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଫନି। ତାପରେ ରଚିଲା ତାର ତାଣ୍ଡବ ଲୀଳା। ଫନି ତା ଫଣାରେ ଯେମିତି ସବୁ କିଛି ଦଂଶନ କରିଦେଲା। କେଇଟା ଘଣ୍ଟାରେ ବଦଳାଇ ଦେଲା ସ୍ମାର୍ଟ ସିଟିର ଦୃଶ୍ୟ। ସବୁ କିଛି ଭାଙ୍ଗି ରୁଜି ଛାରଖାର କରିଦେଲା। ତା ଆଗରେ ଯାହା ଆସିଲା ମୁଣ୍ଡ ନୁଆଇଲା। ଫନି ଆଗରେ ଖାଲି ମଣିଷ ନୁହନ୍ତି, ଗଛଲତା ଏମିତିକି ନିର୍ଜୀବ ବସ୍ତୁ ମଧ୍ୟ ହାର ମାନିଲେ। ସବୁଆଡ଼େ ହାହାକାର। ଏହା ହେଉଛି ଆମ ସ୍ମାର୍ଟ ସିଟି ଭୁବନେଶ୍ୱରର ଦୃଶ୍ୟ। ପବନର ବେଗ ଏତେ ଥିଲା ଯେ ବଡ଼ ବଡ଼ ଅଟ୍ଟାଳିକା ମାନେ ମଧ୍ୟ ଭାଙ୍ଗିଗଲେ। ଖାଲି ସେତିକି ନୁହଁ, ଓଡ଼ିଆମାନଙ୍କର ପ୍ରାଣ, ଓଡ଼ିଆମାନଙ୍କର ଭଗବାନ, ସେଇ ଜଗତର ନାଥ ଜଗନ୍ନାଥ ମଧ୍ୟ ବାଦ୍ ପଡ଼ିଲେନି ଫନିର ଫଣାରୁ।